ନମସ୍କାର ଦର୍ଶକ ବନ୍ଧୁ, ଭେଟ ଓଡ଼ିଆ ପରିବାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଗକୁ ଯାଇପାରୁଛି। ଆଜି ଦୁଇଟି ବହୁତ ବଢ଼ିଆ ଖବର ନେଇ ଆପଣମାନଙ୍କ ନିକଟକୁ ଆସିଛି। ସରକାରଙ୍କର ଦୁଇଟି ଯୋଜନା ଆପଣମାନଙ୍କ ନିକଟରେ ଆଜି ମୁଁ କହିବି। ପ୍ରଥମଟି ହେଉଛି ଆମର ବ୍ୟକ୍ତିଗତ ବା ଇଣ୍ଡିଭିଜୁଆଲ ଭାଇ, ଆମର ଚାଷୀ ଭାଇ ଓ ଭଉଣୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। ଦ୍ୱିତୀୟଟି ହେଉଛି ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମା ଓ ଭଉଣୀମାନେ ଅଛନ୍ତି ସେମାନଙ୍କ ପାଇଁ। ତ ପ୍ରଥମଟି ଆମେ ଆଗେ ଆଲୋଚନା କରିବା। ପ୍ରଥମ ଯୋଜନାଟି ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କିଛି ଲୋନ୍ ଆପଣ ନେଇ ନିଜର ଯେଉଁ ଛେଳି, ଗାଈ ଏବଂ କୁକୁଡ଼ା ଆପଣ ପାଳନ କରୁଛନ୍ତି ତାହାର ପରିମାଣ ବଢ଼ାଇ ଆପଣ ନିଜର ରୋଜଗାର ବଢ଼ାଇ ପାରିବେ। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣ କରିବେ କେମିତି? ତ ପ୍ରଥମେ ଆପଣ ବ୍ୟାଙ୍କକୁ ଯିବେ। ବ୍ୟାଙ୍କରେ ଏକ ଫର୍ମ ମିଳୁଛି, ସେ ଫର୍ମକୁ ଆଣି ଆପଣ ଫିଲ୍ଅପ୍ କରିବେ ଏବଂ ସେଥିରେ ଆପଣଙ୍କର ନିଜର ଆଇଡେଣ୍ଟିଟି ପ୍ରୁଫ୍ ଏବଂ ରେସିଡେଣ୍ଟାଲ ପ୍ରୁଫ୍ ଦେଇ ଆପ୍ଲାଏ କଲେ ବ୍ୟାଙ୍କ ଆପଣଙ୍କୁ ଏକ କାର୍ଡ଼ ଦେବ। ଏହା କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ନାଁରେ ଆସିଯିବ। ତାପରେ ଆପଣ ସେ ଲୋନ୍କୁ ଆପ୍ଲାଏ କରିବା ପାଇଁ ଆପଣ ଏଲିଜିବୁଲ୍ ହୋଇଯିବେ। ତ ସେ ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣ ପାଇବେ, ଆମର ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ଚାଷୀ ଭାଇ ଏବଂ ଭଉଣୀ ଅଛନ୍ତି। ତ ଯେଉଁମାନେ ଅତି ଅଳ୍ପ, ଯେଉଁମାନେ ଗାଈ ଗୋରୁ, ଛେଳି ମେଣ୍ଢା ରଖିଛନ୍ତି ବା କୁକୁଡ଼ା ରଖିଛନ୍ତି, ଅଳ୍ପ ପରିମାଣରେ ରଖିଛନ୍ତି, ତ ପ୍ରଥମ ଯେଉଁ ମାନେ କେସିସି ଯୋଜନାର ତିନୋଟି ଫେଜ୍ରେ ଦିଆଯାଉଛି। ତ ପ୍ରଥମ ଫେଜ୍ଟି ହେଉଛି ଯେ ଆପଣ ଏକ 10+1 ସ୍କିମ୍ ଅଛି। 10+1 ସ୍କିମ୍ଟି ହେଉଛି ଯେଉଁମାନେ ଅଳ୍ପ ପରିମାଣରେ ଛେଳି ରଖିଛନ୍ତି। ଆମେ ଛେଳି ବିଷୟରେ ଯଦି କହିବାକୁ ଯିବା, ଯେଉଁମାନେ ଅଳ୍ପ ପରିମାଣରେ ଛେଳି ରଖିଛନ୍ତି, ତ 10+1 1 ସ୍କିମ୍ରେ 10ଟି ମାଇ ଛେଳିରେ ଗୋଟିଏ ବୁଦା, ଆପଣ 28,000 ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ରାଶି ଆପଣ ପାଇପାରିବେ ଲୋନ୍ ରାଶି ଏବଂ 4% ସୁଧ ହାରରେ। ତ ଦ୍ୱିତୀୟଟି ହେଉଛି 40+2 ସ୍କିମ୍। 40+2, 40ଟି ମାଇ ଛେଳିରେ 2ଟି ବୋଦା ଆପଣ ପାଇପାରିବେ ଏବଂ ଏହାର ଲୋନ୍ ରାଶି ସର୍ବାଧିକ 1,05,000 ପର୍ଯ୍ୟନ୍ତ ଆପଣ ପାଇପାରିବେ। ଏବଂ ତୃତୀୟ ସ୍କିମ୍ଟି ହେଉଛି 100+5। ଏଇ ସ୍କିମ୍ରେ ଆପଣ 100ଟି ମାଇ ଛେଳିରେ 5ଟି ବୋଦା ପାଇପାରିବେ ଏବଂ ଏହାର ଲୋନ୍ ରାଶି ସର୍ବାଧିକ 3,00,900 ପର୍ଯ୍ୟନ୍ତ ଆପଣ ପାଇପାରିବେ। ଏହା ବାଦ ଆପଣ 2,800 ଟଙ୍କାର ଅତିରିକ୍ତ ରାଶି ପାଇବେ ନିଜର ଯେଉଁ ଛେଳିମାନଙ୍କର ଫିଡ଼ିଂ କଷ୍ଟ ଏବଂ ସେମାନଙ୍କର ମେଡ଼ିସିନ, ଇନ୍ସୁରାନ୍ସ ଏ ବାବଦରେ ଆପଣ ଅତିରିକ୍ତ 2,800 ଟଙ୍କା ପାଇପାରିବେ। ତ ଏଇ ଯେଉଁ ତିନୋଟି ଫେଜ୍ରେ ରହିଛି, ଏହା କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣ ଏସବୁ ଜିନିଷ ପାଇବେ ଏବଂ ନିଜର ଯେଉଁ ରଖିଛନ୍ତି ଛେଳି, ଯେଉଁ ଯେଉଁ ପରିମାଣରେ ରଖିଛନ୍ତି, ତ ନିଜର ସାମର୍ଥ୍ୟ ଅନୁସାରେ ଏଇ ତିନି ପ୍ରକାର ମଧ୍ୟରୁ ଯେକୌଣସି ଗୋଟେ ପ୍ରକାର ଲୋନ୍ ରାଶି ନେଇ ଆପଣ ନିଜର ଗୋଠ ବୃଦ୍ଧି କରିବା ସଙ୍ଗେ ସଙ୍ଗେ, ଛେଳିମାନଙ୍କର ପରିମାଣ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଆୟକୁ ଦ୍ୱିଗୁଣିତ କରିପାରିବେ ଏବଂ ଲାଭବାନ ହୋଇପାରିବେ। ଦ୍ୱିତୀୟ ଯୋଜନାଟି କହିବାକୁ ଗଲେ ଏହା ହେଉଛି ଆମର ଏସ୍ ଏଚ୍ ଜି ମା ଓ ଭଉଣୀମାନଙ୍କ ପାଇଁ। ଏହି ଯୋଜନାଟି ସରକାର ଆପଣଙ୍କୁ ଦେଉଛନ୍ତି। ଏଥିରେ ସର୍ବାଧିକ 1,40,000 ପର୍ଯ୍ୟନ୍ତ ରିହାତି ରହିଛି ଏବଂ ଏଇଟା ପୋଲଟ୍ରି ଫାର୍ମ କରିପାରିବେ ବା କୁକୁଡ଼ା ଫାର୍ମ କରିପାରିବେ। ଆପଣ ବ୍ରଏଲର୍ କରିପାରନ୍ତି, ଲେୟାର ମଧ୍ୟ କରିପାରନ୍ତି, କିନ୍ତୁ ଆପଣଙ୍କର ସରକାରୀ ସହାୟତା ରାଶି ହେଉଛି ଏଥିରେ ଆପଣଙ୍କର ସର୍ବାଧିକ 1,40,000 ପର୍ଯ୍ୟନ୍ତ ଆପଣ ପାଇପାରିବେ। ତ ୟାକୁ କରିବେ କେମିତି? ତ ପ୍ରଥମେ ଆପଣ 60 ଫୁଟ ଲମ୍ବ ଏବଂ 20 ଫୁଟ ଓସାରର ଏକ ଗୃହ ନିର୍ମାଣ କରିବେ। ଉପରେ ଆଜବେଷ୍ଟ ରହିବ, ତଳେ ଆପଣ କଂକ୍ରିଟ୍ କରିବେ। ଆପଣଙ୍କର ମୁଖ୍ୟ ଜାଣିବା କଥା ହେଉଛି ଆପଣଙ୍କର ଯେଉଁ ଲମ୍ବଟା ଇଷ୍ଟ ୱେଷ୍ଟ ଡିରେକ୍ସନରେ ରଖିବେ, କାରଣ ନର୍ଥ ସାଉଥ୍ ଡିରେକ୍ସନରୁ ଆପଣ ଭେଣ୍ଟିଲେସନ୍ ହୋଇପାରିବ। ଏଇ ଦୁଇ ପାଖରେ ଜାଲି ଲଗାଯିବ। ତ ଏଇ ହିସାବରେ ଆପଣ କରିବେ ଏବଂ ସେଥିରେ ଆପଣଙ୍କର ଚିଆଁ ସର୍ବାଧିକ 1000 ପର୍ଯ୍ୟନ୍ତ ସେଥିରେ ଷ୍ଟକ୍ କରିବେ ଏବଂ ଫିଡ଼୍ ମ୍ୟାନେଜମେଣ୍ଟ, ଲିଙ୍କର ଫିଙ୍କର ଆପଣ ନିୟରେଷ୍ଟ ଯେଉଁମାନେ ଆମର ପ୍ରାଣୀ ଚିକିତ୍ସାଳୟ ଅଛି ସେଠି ଆପଣ ତାଙ୍କ ସହିତ ପରାମର୍ଶ କରି ଏସବୁ ଜିନିଷରେ କେମିତି କ'ଣ କରିବେ ଡିଟେଲ୍ସ ତାଙ୍କ ପାଖରୁ ବୁଝିପାରିବେ। ତ ଏଇଟା ଏକ ବଡ଼ ସୁଯୋଗ ଅଟେ। ଏ ସୁଯୋଗକୁ କେବେ ବି ହାତଛଡ଼ା କରିବା ଉଚିତ ନୁହଁ, କାରଣ ଆପଣଙ୍କୁ ସରକାର 1,40,000 ପର୍ଯ୍ୟନ୍ତ ଆପଣଙ୍କୁ ରିହାତି ଦେଉଛନ୍ତି, ଯାହାଫଳରେ ଆପଣ ନିଜର ଫାର୍ମଟିକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିପାରିବେ ଏବଂ ନିଜେ ବହୁତ ଲାଭବାନ ହୋଇପାରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ, କମେଣ୍ଟ କରି ଜଣାଇବେ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରୁଛୁ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କର କାର୍ଯ୍ୟରେ କିପରି ଲାଗିପାରିବ ଏବଂ ଆପଣ ନିଜର ସମସ୍ୟାର ସମାଧାନ କରିପାରିବେ ଆମ ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁ ଆମେ 100% ଚେଷ୍ଟା କରୁଛୁ। ତ ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କର କୌଣସି କନଫ୍ୟୁଜ୍ ରହେ ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆମେ ତାହାର ପ୍ରତିକାର ବା କେମିତି ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ, ଆପଣ କିପରି ବିଭିନ୍ନ ପ୍ରକାର ଯୋଜନା ହେଉ କିମ୍ବା ବିଭିନ୍ନ ପ୍ରକାର ପ୍ରାଣୀ ପାଳନ ହେଉ, ଛେଳି, ଗାଈ, କୁକୁଡ଼ା, ଘୁଷୁରୀ ଇତ୍ୟାଦି କିପରି ଆପଣ ପାଳନର ଯଦି କିଛି ଅସୁବିଧା ସମସ୍ୟା ଦେଖାଦେଉଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଇଲେ ତାହାର ପ୍ରତିକାର ସ୍ୱରୂପ ଆମେ ଆପଣଙ୍କୁ ତା'ର ସମାଧାନ କରିପାରିବୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।